ଜିଲ୍ଲାପାଳ ଯେ କରପ୍ଟେଡ଼ ସେ କିପରି କରିକି ଟଙ୍କା ଆଦାୟ କରୁଛନ୍ତି, କ'ଣ କରୁଛନ୍ତି, କିଏ କିଏ ତାଙ୍କ ଟଙ୍କା କରପ୍ସନ୍ ପାଇଁ ହେଲ୍ପ କରୁଛନ୍ତି, ସେସବୁ ବିଷୟରେ ତ ଜାଣିଥିଲେ। ତେଣୁ ସେ ମନୀଷ ଅଗ୍ରୱାଲଙ୍କ ଟାର୍ଗେଟରେ ଥିଲେ ଯେ କେତେବେଳେ ଯଦି ଇନଭେଷ୍ଟିଗେସନ୍ ହୁଏ ଇଏ ସତ କଥା ବାହାରେ କହିଦେବ କି କ'ଣ, ସେଇ ଭୟରେ ହିଁ ସେ ମୋ ସ୍ୱାମୀକୁ ମର୍ଡ଼ର କରାଗଲା। ଲୋକାଲ ପୁଲିସ ମିଛ କହୁଛି ବୋଲି ଏଇ କେସ୍କୁ କ୍ରାଇମ୍ବ୍ରାଞ୍ଚ ନିଜେ ନେଇଥିଲେ, କିନ୍ତୁ କ୍ରାଇମ୍ବ୍ରାଞ୍ଚ ବି ଦୋଷୀକୁ ବା ଅପରାଧୀମାନଙ୍କୁ ବାରମ୍ବାର ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ସେମାନେ ଚାର୍ଜସିଟ୍ ଦେବାକୁ ବି ରାଜି ନଥିଲେ। ଦୁର୍ନୀତିଗ୍ରସ୍ତ ଜଣେ ଜିଲ୍ଲାପାଳଙ୍କର ପୁରା ପୋଲ ମୁଖା କାଳେ ଖୋଲିଯିବ, ସେଇଥିପାଇଁ ଇଏ ହତ୍ୟା ବୋଲି ପରିବାର ଲୋକେ ବାରବାର ଅଭିଯୋଗ ଆଣିଛନ୍ତି, କିନ୍ତୁ ପୁଲିସ କ୍ରାଇମ୍ବ୍ରାଞ୍ଚ ସବୁବେଳେ ଚେଷ୍ଟା କରିଛି ଏ ମାମଲାକୁ ଚାପି ଦେବା ପାଇଁ। ଯେତେବେଳେ କୋର୍ଟ ମାନିନେଲେ ଯେ ଏଇଟା ଗୋଟେ ମର୍ଡର କେସ୍, ମର୍ଡର ଅନୁସାରେ ହିଁ ଇନଭେଷ୍ଟିଗେସନ୍ ହେବ, ତା ପରଦିନ ହିଁ ଜଣେ ଆଇ ୱିଟନେସ୍କୁ ସେମାନେ ହତ୍ୟା କରିଦେଲେ। ଆମେ କୋର୍ଟ ଡେଟ୍ ଅନୁସାରେ କୋର୍ଟକୁ ଆସିଛୁ ଏଫଆଇଆର୍ ହେବାକୁ, କିନ୍ତୁ ସେଇ ଡେଟ୍ରେ ହିୟରିଂ ହେଇନି। ଏଇଟା ଲାଗୁଛି ଗୋଟେ ଷଡ଼ଯନ୍ତ୍ର, ନିଶ୍ଚୟ ଷଡ଼ଯନ୍ତ୍ରକାରୀ ଜିଲ୍ଲାପାଳ। ଦେଖନ୍ତୁ ଶନିବାର ଦିନ 10:30